की राह में चलना सी, प्यार की राह में चलना सी, इश्क की चाह में जलना सी। Men Will Be Men, Seagram's Imperial Blue Super Hits Music Series. हो ଭାଉଜ ବେଲୁଆ ଲାଜ ଲାଗୁଛି। ମୁଁ ଗୋଟେ କଥା କହିବି ଖରାପ ଭାବିବନି ତ? ଆକ୍ଚୁଆଲି ମୋ ହଜବେଣ୍ଡ ଘରେ ନାହାନ୍ତି। बेटा मन में लड्डू फूटा नया कैडबरी डेरी मिल्क ମାନେ 6 ମାସ ହେଲାଣି ଦୁବାଇରେ। ଆଉ ଏମିତିରେ ବି ମୋ ଶାଶୁ ଶ୍ୱଶୁର ଘରେ ନାହାନ୍ତି। बेटा मन में दूसरा लड्डू फूटा ଆଉ ମୋ ପୁଅ ବି ଜ୍ୱରରେ ଶୋଇପଡ଼ିଛି। ତମେ ଯଦି ଖରାପ ନ ଭାବନ୍ତ ତ ମୁଁ ଗୋଟେ କଥା କୁହନ୍ତି। ମୋ ପୁଅ ଜ୍ୱରରେ ଶୋଇଛି, ଯଦି ଆମେ ତାକୁ ଟିକେ ମେଡିକାଲ ନେଇଯାଆନ୍ତେ।